ଗୋଡ଼ଟା ଚୁଲିରେ ପଶିଥିବା ଦେଖି କଟୁଆଳ ପୁଅ ପୁରା ଛାନିଆ ହେଇଗଲା। ବୁଢ଼ୀ କିଳିକିଳା ନାଦ ସ୍ୱରରେ କହିଲା, ତୁ କିଏ? এই ସମୟରେ ହଠାତ୍ ଫୁସ୍ ଫାସ୍ କରି ଚିମିଣିଆ ସବୁ ଉଡ଼ିଗଲେ। କଟୁଆଳ ପୁଅ ଚାରିଆଡ଼କୁ ଅନେଇକି ଦେଖିଲା, ଆଉ ଦେଖିଲା ଚାରିଆଡ଼େ ଖାଲି ବୁଢ଼ିଆଣୀ ବସା ଆଉ ବୁଢ଼ୀର ଖିଲି ଖିଲି ହସ। କଟୁଆଳ ପୁଅ ଚମକି ପଡ଼ି କହିଲା, ତମେ ତମେ କିଏ ମାଉସୀ? ବୁଢ଼ୀ ହସି ଉଠିଲା, କହିଲା କଣ ନା ମାଉସୀ, ଯେମିତି ତ ବୋପାର ମୋ ଶାଳୀ, ତ ମାର ଭଉଣୀ। ଆରେ ହେ, ମୁଁ ହେଲି ବୁଢ଼ୀ ଅସୁରୁଣୀ। କଟୁଆଳ ପୁଅ ଚମକି ପଡ଼ିଲା ଆଉ କହିଲା, ବୁଢ଼ୀ ଅସୁରୁଣୀ, ତମେ ତମେ ଏଇଠି? ଏଇଠି ମୁଁ ଅଛି। ଏଇଟା ମୋର ଘର ଦୁଆର ଆଉ ମୋ ସଂସାର। ମୁଁ ଏଇଠି ଛକିକି ବସିଥାଏ ଆଉ ମଣିଷର କଅଁଳିଆ ମାଉଁସ ଦେଖିଲେ ରଟକିନି ତାକୁ ଏଇ ଚୁଲିରେ ପୋଡ଼ି ଖାଇଦିଏ। ନା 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 କହି କଟୁଆଳ ପୁଅ ଦୌଡ଼ିବାକୁ ଲାଗିଲା। ହେଲେ ସେ ଯେତେ ଆଗକୁ ଦୌଡ଼ୁଥାଏ, ବୁଢ଼ିଆଣୀ ଜାଲ ଭିତରେ ସିଏ ଛନ୍ଦି ହେଇ ଚାଲିଥାଏ। ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇ ଚାଲିଥାଏ। କଟୁଆଳ ପୁଅ ହଠାତ୍ ଗୋଟାଏ ବୁଢ଼ିଆଣୀ ଜାଲ ଛିଣ୍ଡିଗଲା। କଟୁଆଳ ପୁଅକୁ ଆଶାର କିରଣ ଦେଖାଗଲା ଆଉ ସିଏ ଭାବିଲା ସେଇ ରାସ୍ତା ଦେଇ ସେ ଚାଲିଯିବ ଏବଂ ସେ ଚାଲିବାକୁ ଗଲାବେଳେ ବୁଢ଼ୀ ଅସୁରୁଣୀ ବୁଢ଼ିଆଣୀ ଜାଲ ଭିତର ତାକୁ ଟାଣି ଆଣିଲା। ଆଉ କ'ଣ ହେଲା ଶୁଣିବା ଆଗାମୀ ଅଧ୍ୟାୟରେ। ଶୁଭରାତ୍ରି ନାତି ନାତୁଣୀ ମାନେ, ଶୁଭରାତ୍ରି।